Shree Jagannatha. Jagannatha. मध्ये शतदल कमले रत्न सिंहासनस्थं सर्वालंकारयुक्तं नवघन रुचिरं संयुतं चात्रतेन भद्राया वामभागे रथचरणेन्द्रवन्द्यं वेदानां सारमीशं सजन परिवृतं ब्रह्मदारुं स्मरामि ब्रह्मदारुं स्मरामि तुमे अनंत अक्षय हे जगन्नाथ तुमे अव्यक्त अक्षर हे जगन्नाथ निज इच्छारु सृजिल हे जगत आदि नाही जे तुमार नाही अंत तुमे पवित्र ओंकार चीर सत्य नील सिंधु तीरे नीलाचल तही विराजित बड़ देउळ दारु ब्रह्म रूपे हे विश्व पालन उड़ा पताका पतित पावन सत्य धर्म न्याय परिसंस्थापित भक्त तुमे होइ चाहे नाथ श्री जगन्नाथ श्री जगन्नाथ श्री जगन्नाथ जगन्नाथ गतकाली चारि पांच जन ब्राह्मण सकाळे ठीक आसतले सेमने कहुतले ई कोडे पावन क्षेत्र गोटे कथा मन रखिता सुकुमारी राणी माऊ राजा आमर बापा मा ना आउ संभव नुहे दिन दिन मास मास बीती गलानी से नीलगिरी पहाड़ को छुईबार आकर्षण मोर कमिबा तो दूरे थाउ बरंग से आहुरी मते टाणी धरुची एमिति जल मु केबे पी नथिली जेमिति मो सारा देह पुलकित होइ उठुची सत्य जुगरु नीलगिरी पर्वतरे विराजमान करुथिले प्रभु नीलमाधव तांकर चतुर्भुजरे थिला शंख चक्र गदा पद्म दिव्य अलंकाररे भूषिता होई बाम पार्श्वरे वीणावादन करुथिले देवी लक्ष्मी तांकर पश्चिम भागरे सहस्र फणाटिकी छत्राकाररे रहिथिले अनंत नाग एवं सम्मुखरे करजोड़ी तांको प्रार्थना करुथिले गरुड़ मात्र विश्वावशु भावरे एपरि विभळ होइ जाइथिले ओ अवचेतन अवस्थारे थिले जे तांको केवल नीलमाधवंक मूर्ति देखा जाउथिले निजर प्रारब्ध ओ पुण्य बळरु से नीलमाधवंक मुखरु शुणुथिले अवतार लीला विश्वावशु जेतेबेले मु क्षीरसागररे शयन करिथिली সেই সময়ের মোর হস্তধ্রুত শঙ্খ ক্ষীরসাগরের পতিত হল লক্ষ্মী আলিঙ্গন করা সময়ের
ମୋର କର୍ଣ୍ଣମୂଳରୁ ଶ୍ୱେଦବିନ୍ଦୁ ଆସି ଶଙ୍ଖ ଉପରେ ପଡ଼ିବାରୁ ଜନ୍ମ ନେଲା ଏକ ଦୁର୍ଦ୍ଦାନ୍ତ ରାକ୍ଷସ ଶଙ୍ଖାସୁର। ସମସ୍ତ ଅବୟବତାର ଶଙ୍ଖ ଏବଂ ମୁଖମଣ୍ଡଳ ଅତ୍ୟନ୍ତ ଭୟଙ୍କର। ଶଙ୍ଖାସୁର ଶିବଙ୍କୁ ସ୍ତୁତି କରି ତାଙ୍କଠାରୁ ପଞ୍ଚମ ବେଦ ଶିକ୍ଷା କଲା ଏବଂ ବାକି ଚାରି ବେଦ ଶିକ୍ଷା କରିବା ପାଇଁ ସେ ବ୍ରହ୍ମାଙ୍କ ପାଖକୁ ଗଲା। ବ୍ରହ୍ମା ଭୟ କଲେ। ଚାରିବେଦ ପଢ଼ି ସାରିବା ପରେ ଶଙ୍ଖାସୁର ପୃଥିବୀର କ୍ଷତି କରିପାରେ, ଏଣୁ ସେ ବେଦ ଶିକ୍ଷା ଦେବାକୁ ମନା କଲେ। ଶଙ୍ଖାସୁର ବ୍ରହ୍ମାଙ୍କ ହାତରୁ ବେଦ ଛଡ଼ାଇ ନେଇ ପୁଣି ଗଭୀର ଜଳରେ ନିମଜ୍ଜିତ ହେଲା। ବ୍ରହ୍ମା ଅନ୍ୟ କୌଣସି ଉପାୟ ନ ପାଇ ମୋ ପାଖକୁ ଆସିଲେ। ଶଙ୍ଖାସୁରକୁ ମାରିବା ପାଇଁ ଓ ବେଦ ଉଦ୍ଧାର କରିବା ପାଇଁ ମୁଁ ମତ୍ସ୍ୟନାରାୟଣ ଅବତାର ନେଲି। ବେଦ ଉଦ୍ଧାର ହେଲା। ମାନବ ସମାଜର ଚେତନା ପ୍ରବାହକୁ ଉଜ୍ଜୀବିତ କରିବା ପାଇଁ ବେଦ ସୃଷ୍ଟି କରାଯାଇଥିଲା।
ବେଦ ହେଉଛି ପୃଥିବୀର ଆଦିଗ୍ରନ୍ଥ। ବେଦ ଯଦି ଉଦ୍ଧାର ନ ହୋଇଥାନ୍ତା ତାହେଲେ ମାନବ ସଭ୍ୟତା ଲକ୍ଷ ଲକ୍ଷ ବର୍ଷ ପଛକୁ ଫେରିଯାଇଥାନ୍ତା। ପ୍ରଭୁ, ଅଜଣା ଅତୀତ ଭିତରକୁ ମୋତେ ନେଇଯାଇ ଆପଣ ମୋତେ ଧନ୍ୟ କରିଦେଲେ ପ୍ରଭୁ। କିନ୍ତୁ ସଭ୍ୟତାର ବିପଦ ସେତିକିରେ କଟିଲାନି ବିଶ୍ୱାବସୁ। ଦେବତାମାନଙ୍କ ଐଶ୍ୱର୍ଯ୍ୟ ଏବଂ ବିଭୂତି ଦେଖି ଦାନବମାନେ ଈର୍ଷା ପ୍ରଣୋଦିତ ହୋଇ ଉଠୁଥିଲେ। ଏହି ସମୟରେ ଦିନେ ଜଣେ ବିଦ୍ୟାଧରି ଏକ ଦିବ୍ୟମାଳା ଧରି ଯାଉଥିବା ସମୟରେ କ୍ଷଣକୋପି ଦୁର୍ବାସାଙ୍କ ସହ ତାର ଦେଖା ହୋଇଗଲା। ବିଦ୍ୟାଧରି ତାଙ୍କୁ ପ୍ରଣାମ କଲେ। ତମେ କିଏ ସୁନ୍ଦରୀ? ମୁଁ ବିଦ୍ୟାଧରୀ ମହାତ୍ମା। ରାସ୍ତାରେ ଯାଉଥିବା ସମୟରେ ଆପଣଙ୍କ ଦର୍ଶନ ପାଇବାରୁ ପ୍ରଣାମ କରି ଆଶୀର୍ବାଦ ନେବାକୁ ଆସିଛି। ତୁମର ମଙ୍ଗଳ ହେଉ ସୁନ୍ଦରୀ। ମହାତ୍ମା, ଯଦି ଆପଣ ପ୍ରସନ୍ନ ହେଲେ ମୋର ଗୋଟିଏ ପ୍ରଣାମୀ ଗ୍ରହଣ କରି ମୋତେ କୃତାର୍ଥ କରନ୍ତୁ। ଏଇଟି ଅତ୍ୟନ୍ତ ମହାର୍ଘ ରତ୍ନମାଳା ମହାତ୍ମା। ଅତ୍ୟନ୍ତ ମନମୁଗ୍ଧକର ହେଇଛି, କିନ୍ତୁ ମୁଁ ତ ଜଣେ ସର୍ବସ୍ୱ ତ୍ୟାଗୀ ସନ୍ନ୍ୟାସୀ, ମୁଁ ଏ ଦୁର୍ଲଭ ମାଳ କ'ଣ କରିବି? ତାହା ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ ମହାତ୍ମା। କିନ୍ତୁ ଏ ଦାସୀର ଦାନକୁ ଆପଣ ପ୍ରତ୍ୟାଖ୍ୟାନ କରନ୍ତୁନି। ନା, ପ୍ରତ୍ୟାଖ୍ୟାନ କରୁନି, କିନ୍ତୁ ହଁ, ନିକଟରେ ମୋର ଇନ୍ଦ୍ରଲୋକ ଯିବାର ଅଛି। ଇନ୍ଦ୍ରଙ୍କ ଗଳାରେ ଏପରି ମାଳ ଶୋଭା ପାଇବ, ମୁଁ ତାଙ୍କୁ ହିଁ ଏ ମାଳ ଉପହାର ଦେବି। ଯାହା ଆପଣଙ୍କ ଇଚ୍ଛା ମହାତ୍ମା। ମୂର୍ଛନା କରୁଛି ଆନ ମନା, କବିର କଳ୍ପନା ବିଣାର କଳ।
ବସନ୍ତେ ମଧୁବର ସେ ନବ ବସନ୍ତେ ମଧୁବର ସେ ନବ ବସନ୍ତେ ମଧୁବର ସେ ନବ ବସନ୍ତେ ମଧୁବର ସେ ତୁମ୍ତନ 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 ନୃତ୍ୟ ବନ୍ଦ ହେଲା କାହିଁକି? ମହର୍ଷି ଦୁର୍ବାସା ଦେବସଭା ମଧ୍ୟରେ ପ୍ରବେଶ କରିଛନ୍ତି। ସେ ଯିଏ ହେଉ ନା କାହିଁକି, ମୋର ବିନା ଅନୁମତିରେ ତମମାନଙ୍କର ନୃତ୍ୟ ବନ୍ଦ କରିବା ଉଚିତ ନଥିଲା। ମର୍ତ୍ତ୍ୟର ଜଣେ ଋଷିଙ୍କ ପାଇଁ ଦେବତାମାନଙ୍କର ଆନନ୍ଦ ଉତ୍ସବ ବନ୍ଦ ହୋଇଯିବ? ଦେବରାଜ ଇନ୍ଦ୍ର, ତମେ ତମର ସୀମା ଅତିକ୍ରମ କରିଛ। ମୁଁ ଜଣେ ତପସିଦ୍ଧ ସନ୍ନ୍ୟାସୀ, ତମେ ଗର୍ବରେ ମତ୍ତ ହୋଇ ମୋତେ ଅପମାନିତ କରୁଛ। ମୁଁ ତମକୁ ଦେବା ପାଇଁ ଗୋଟେ ଉପହାର ନେଇ ଆସିଥିଲି, ତମେ ସେ ଉପହାରର ମର୍ଯ୍ୟାଦାକୁ ନଷ୍ଟ କରିଛ। ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି ଦେବରାଜ ଇନ୍ଦ୍ର, ତମେ କ୍ଷମତାର ମତ୍ତ ହୋଇ ମୋତେ ଆଜି ଯେଉଁ ବ୍ୟବହାର କଲ, ତାର ଫଳସ୍ୱରୂପ ସ୍ୱର୍ଗ ଲକ୍ଷ୍ମୀ ତମକୁ ଆଜି ଏଇ ମୁହୂର୍ତ୍ତରେ ପରିତ୍ୟାଗ କରିବେ। ତମ ଦେବସଭା ଶ୍ରୀହୀନ ହୋଇଯିବ। ତମର ପରମ ଶତ୍ରୁ ଦାନବମାନେ ସ୍ୱର୍ଗ ରାଜ୍ୟ ଅଧିକାର କରିନେଇ ତମକୁ ସ୍ୱର୍ଗରୁ ବିତାଡ଼ିତ କରିଦେବେ। ଏ ଦୁର୍ବାସାର ଅଭିଶାପ କେବେ ହେଲେ ବିଫଳ ହେବନି, କେବେ ନୁହେଁ। ବିଶ୍ୱାବସୁ, ଇନ୍ଦ୍ରସଭାରେ ଦୁର୍ବାସା ଅଭିଶାପ ଦେଇ ଚାଲି ଆସିବା ପରେ ସ୍ୱର୍ଗଲକ୍ଷ୍ମୀ ଇନ୍ଦ୍ରଙ୍କୁ ପରିତ୍ୟାଗ କଲେ, ସ୍ୱର୍ଗ ଶ୍ରୀହୀନ ହୋଇଗଲେ। ଦାନବମାନଙ୍କ ଭୟରେ ଦେବତାମାନେ କାଳାତିପାତ କଲେ। ସ୍ୱର୍ଗର ଏହି ଦୁରବସ୍ଥା କଥା ଜାଣି ଦାନବମାନେ ବି ଉତ୍ଫୁଲ୍ଲିତ ହୋଇଉଠିଲେ। ସ୍ୱର୍ଗକୁ ଆକ୍ରମଣ କରି ସ୍ୱର୍ଗରାଜ୍ୟ ଲାଭ କରିବାର ଯୋଜନା ଆରମ୍ଭ କଲେ। ଏ ସମ୍ବାଦ ସ୍ୱର୍ଗରାଜ୍ୟରେ ଯଥା ସମୟରେ ପହଞ୍ଚିଲା। ଭୀତ ସନ୍ତ୍ରସ୍ତ ଦେବତାମାନେ ବ୍ରହ୍ମାଙ୍କ ସହିତ ମୋ ନିକଟକୁ ଆସି ରାକ୍ଷସମାନଙ୍କ ଅତ୍ୟାଚାର ବିଷୟରେ ମୋତେ ଜଣାଇଲେ। ବର୍ଷ ବର୍ଷ ଧରି ଦେବଦାନ ମଧ୍ୟରେ ଯୁଦ୍ଧ ହୋଇ ଖାଲି ସ୍ୱର୍ଗ ନୁହେଁ, ଧରାପକ୍ଷରେ ମଧ୍ୟ ପ୍ରଭୁତ କ୍ଷତି ହେଲାଣି। ମୁଁ ଚାହେଁ ଦେବତା ଆଉ ଦାନବମାନଙ୍କ ଭିତରେ ଶାନ୍ତି ଫେରିଆସୁ, କାରଣ ଏହି ଯୁଦ୍ଧରେ କ୍ଷତି ହେଉଛି ପୃଥିବୀର, ମାନବ ଜାତିର ଏବଂ ଅନ୍ୟ ଜୀବମାନଙ୍କର। ପ୍ରଭୁ, ଆମେ ବି ଶାନ୍ତି ଚାହୁଁ, ହେଲେ ଦାନବମାନଙ୍କୁ ବୁଝେଇବ କିଏ? ଦେବରାଜ ଇନ୍ଦ୍ର, ପରସ୍ପର ମଧ୍ୟରେ ଈର୍ଷାର ଏକମାତ୍ର କାରଣ ହେଉଛି ସୁଖ ଏବଂ ଐଶ୍ୱର୍ଯ୍ୟ। ଦାନବମାନଙ୍କ ଧାରଣା ଦେବତାମାନେ ସବୁ ପ୍ରକାର ସୁଖ ଏବଂ ଐଶ୍ୱର୍ଯ୍ୟ ଭୋଗ କରୁଛନ୍ତି। ଏଥିପାଇଁ ମୋ ପାଖରେ ଗୋଟିଏ ପ୍ରସ୍ତାବ ଅଛି। ଦେବତାମାନେ ଏହି ପ୍ରସ୍ତାବରେ ରାଜି ହେଲେ ମୁଁ ଦେବଦାନବମାନଙ୍କ ମଧ୍ୟରେ ମଧ୍ୟସ୍ଥତା କରିବି। କି ପ୍ରସ୍ତାବ ପ୍ରଭୁ? ସମୁଦ୍ର ରତ୍ନର ଭଣ୍ଡାର, ସେଥିପାଇଁ ସମୁଦ୍ର ନାଁ ରତ୍ନାକର। ଦଧି ମନ୍ଥନ କଲେ ଦୁଗ୍ଧର ସାର ପଦାର୍ଥ ଲବଣୀ ଯେପରି ବାହାରକୁ ବାହାରି ଆସେ, ସେହିପରି ସମୁଦ୍ର ମନ୍ଥନ କଲେ ସମୁଦ୍ର ଗର୍ଭରେ ଥିବା ସମସ୍ତ ରତ୍ନ ବାହାରକୁ ବାହାରି ଆସିବ। ତାକୁ ଦେବତା ଦାନବମାନଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦିଆଯିବ। ଦେବତାମାନଙ୍କ ପରି ସମାନ ଐଶ୍ୱର୍ଯ୍ୟ ଲାଭ କରି ସେମାନେ ସମସ୍ତେ ସନ୍ତୁଷ୍ଟ ହେବେ। ପ୍ରଭୁ, ଆପଣ ଆମର କର୍ତ୍ତା, ଏହାଦ୍ୱାରା ଯଦି ଦେବତା ଦାନବଙ୍କ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ହୋଇପାରୁଛି, ଆମେ ଏଥିରେ ଆପତ୍ତି କରିବୁ କାହିଁକି? ମୋ ପ୍ରସ୍ତାବରେ ଦାନବମାନେ ମଧ୍ୟ ରାଜି ହୋଇଗଲେ। ମନ୍ଦର ପର୍ବତକୁ ମନ୍ଥନ ଦଣ୍ଡ କରାଗଲା। ବାସୁକୀ ହେଲେ ରଜ୍ଜୁ, ତାଙ୍କର ମସ୍ତକ ଭାଗ ଦାନବମାନେ ଧରିଲେ ଏବଂ ଲାଞ୍ଜ ଧରିଲେ ଦେବଗଣ। କିନ୍ତୁ ସମୁଦ୍ର ଗର୍ଭରେ ଦୃଢ଼ ଭୂମି ନଥିବାରୁ ମନ୍ଦର ପର୍ବତ ଘୁରି ପାରିଲା ନାହିଁ। ଅନ୍ୟ ଉପାୟ ନ ଦେଖି ମୋ ଶରୀରରୁ ମୁଁ ଜାତ କଲି କୁର୍ମ।
ବିଶ୍ୱାବସୁ, ମୋରି ଶରୀରରୁ ଜାତ ବୋଲି ସେହି ମହାକୁର୍ମ ହେଲେ ଅବତାର। ତାଙ୍କର ପିଠି ଉପରେ ମନ୍ଦର ପର୍ବତ ରଖି ସମୁଦ୍ର ମନ୍ଥନ କରାଗଲା। ଅତ୍ୟଧିକ ଘର୍ଷଣ ଫଳରେ ବାସୁକୀଙ୍କ ମୁଖରୁ ଗରଳ ନିର୍ଗତ ହୋଇ ଧରାପୃଷ୍ଠକୁ ବ୍ୟାପିବାରେ ଲାଗିଲା। ଏହି ଗରଳର ଜ୍ୱାଳା ଏତେ ପ୍ରଖର ଥିଲା ଯାହା ଧରାପୃଷ୍ଠକୁ ଜୀବନଶୂନ୍ୟ କରିଦେଇଥାନ୍ତା। ପୃଥିବୀକୁ ରକ୍ଷା କରିବା ପାଇଁ ମହାଦେବ ଶିବ ସେହି ଗରଳକୁ ଆକଣ୍ଠ ପାନ କରି ନୀଳକଣ୍ଠ ବୋଲାଇଲେ। ଏହାପରେ ସମୁଦ୍ରରୁ ବାହାରିଲେ ଐରାବତ ହସ୍ତୀ, ଉଚ୍ଚୈଶ୍ରବା ଅଶ୍ୱ, ଚନ୍ଦ୍ର, ତାରାଗଣ, ଅଜସ୍ର ଧନ ସମ୍ପଦ ଏବଂ ସର୍ବଶେଷରେ ଅମୃତ କୁମ୍ଭ ଧରି ବାହାରି ଆସିଲେ ବରୁଣ ପୁତ୍ରୀ ଲକ୍ଷ୍ମୀ। ଧନରତ୍ନ ସବୁ ସମାନ ଭାବରେ ବଣ୍ଟା ଗଲା। ଇନ୍ଦ୍ର ନେଲେ ଐରାବତ ହସ୍ତୀ, ଉଚ୍ଚୈଶ୍ରବା ଅଶ୍ୱ। ଲକ୍ଷ୍ମୀଙ୍କୁ ମୁଁ ପତ୍ନୀ ରୂପରେ ଗ୍ରହଣ କଲି, କିନ୍ତୁ ଅମୃତ ପିଇ ଅମର ହେବା ପାଇଁ ଦେବଦାନବଙ୍କ ମଧ୍ୟରେ ପୁଣି ବିଦ୍ୱେଷ ଆରମ୍ଭ ହୋଇଗଲା। କିଏ ବା ଅମର ହେବାକୁ ନ ଚାହେଁ, କିନ୍ତୁ ମୁଁ ଜାଣିଥିଲି ଦାନବମାନେ ଯଦି ଅମୃତର ଅଧିକାରୀ ହୁଅନ୍ତି ତାହେଲେ ଏ ପୃଥିବୀ, ସ୍ୱର୍ଗ ସବୁ ଧ୍ୱଂସ ହୋଇଯିବ। ତେଣୁ ମୁଁ ସୁନ୍ଦରୀ ମୋହିନୀ ବେଶରେ ପ୍ରଥମେ ଦେବତାମାନଙ୍କୁ ଅମୃତ ପରିବେଷଣ କଲି। ପରିବେଷଣ ଏପରି ହେଲା ଯେ ଦେବତାମାନଙ୍କ ପାଖରେ ସବୁ ସରିଗଲା, କିନ୍ତୁ ରାହୁ ଓ କେତୁ କପଟ କରି ଚନ୍ଦ୍ର ଓ ସୂର୍ଯ୍ୟଙ୍କ ପାଖରେ ବସି ଅମୃତ ପାନ କରିବା ସମୟରେ ବାଧ୍ୟ ହୋଇ ମୁଁ ସୁଦର୍ଶନ ଚକ୍ର ଦ୍ୱାରା ସେମାନଙ୍କ ମସ୍ତକ ଛେଦନ କଲି। କିନ୍ତୁ ଦେହ ସିନା ମରିଗଲା, ହେଲେ ଅମୃତ ସ୍ପର୍ଶରେ ମସ୍ତକମାନେ ଏବେ ବି ଜୀବିତ। ବିଶ୍ୱାବସୁ, ମୋ କଥା ତୁମକୁ ଆଶ୍ଚର୍ଯ୍ୟ କରୁଥିବ, ହେଲେ ଧରାବକ୍ଷରେ ଯେତେବେଳେ ବିପଦ ସୃଷ୍ଟି ହୁଏ ତାକୁ ଦମନ କରିବା ପାଇଁ ଅନ୍ୟ କୌଣସି ଉପାୟ ନଥାଏ। ସେତେବେଳେ ମୋରି ଇଚ୍ଛାରୁ ମୋରି ଶରୀରରୁ ଜନ୍ମ ନିଅନ୍ତି ଅବତାରମାନେ। ରାକ୍ଷସ ହିରଣାକ୍ଷର ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଲା। ସେହି ଅତ୍ୟାଚାରକୁ ଦମନ କରିବା ପାଇଁ ମୋତେ ପୁଣି ଅବତାର ସୃଷ୍ଟି କରିବାକୁ ପଡ଼ିଲା, ବରାହ ଅବତାର। ବିଶ୍ୱାବସୁ, କାଶ୍ୟପ ଋଷିଙ୍କର ପ୍ରଥମ ସ୍ତ୍ରୀ ଦିତିଙ୍କ ଗର୍ଭରୁ ଦୁଇଟି ଦାନବ ଜନ୍ମ ହୋଇଥିଲେ, ହିରଣାକ୍ଷ ଓ ହିରଣ୍ୟକଶିପ। ସେମାନେ ଏତେ ଦୁର୍ଦ୍ଦାନ୍ତ ଦୁର୍ଦ୍ଧର୍ଷ ହୋଇଉଠିଥିଲେ ଯେ ପୃଥିବୀ ଟଳମଳ ହୋଇଉଠିଲା, ସ୍ୱର୍ଗରାଜ୍ୟ ଥରହର ହେଲା। ସେମାନେ ସ୍ୱର୍ଗରାଜ୍ୟ ଜୟ କରିବା ପାଇଁ ଦାନବ ସେନା ନେଇ ସ୍ୱର୍ଗ ଆକ୍ରମଣ କଲେ। ସ୍ୱର୍ଗ ସେମାନଙ୍କର ପଦାନତ ହେଲା, ଦେବତାମାନେ ସ୍ୱର୍ଗ ଛାଡ଼ି ପଳାୟନ କଲେ। ମହାବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ ପ୍ରଣାମ। କି ସମ୍ବାଦ ବ୍ରହ୍ମଦେବ? ସମ୍ବାଦ ଗୁରୁତର ପ୍ରଭୁ, କାଶ୍ୟପ ପୁତ୍ର ହିରଣାକ୍ଷ ହିରଣ୍ୟକଶିପୁ ସ୍ୱର୍ଗରାଜ୍ୟ ଅଧିକାର କରିସାରିଛନ୍ତି, ଦେବତାମାନେ ଯୁଦ୍ଧରେ ପରାସ୍ତ ହୋଇ ପଳାୟନ କରିଛନ୍ତି। କିନ୍ତୁ ସେମାନଙ୍କର ତ ମୃତ୍ୟୁ ନାହିଁ, ଅମୃତ ପାନ କରି ସେମାନେ ଅମର। କିନ୍ତୁ ପ୍ରଭୁ, ଅପମାନର ବିଷ ଦେବତାମାନଙ୍କର ଅମରତ୍ୱକୁ ବି ଉପହାସ କରୁଛି। ଖାଲି ସେତିକି ନୁହେଁ, ହିରଣାକ୍ଷ ହିରଣ୍ୟକଶିପୁକୁ ସ୍ୱର୍ଗରାଜ୍ୟ ଦେଇ ପାତାଳକୁ ପ୍ରବେଶ କରିବାକୁ ଯାଉଛି। କାରଣ କ'ଣ? ବାସୁକୀ ମସ୍ତକରୁ ପୃଥିବୀକୁ ଛଡ଼ି ଆଣି ଧ୍ୱଂସ କରିବା ତାର ଅଭିପ୍ରାୟ। ତାକୁ ପ୍ରତିହତ କରିବାର କ'ଣ କୌଣସି ଉପାୟ ନାହିଁ? ହିରଣ୍ୟାକ୍ଷର ଧ୍ୱଂସରେ ହିଁ ଏ ସମସ୍ୟାର ସମାଧାନ ହୋଇପାରିବ ପ୍ରଭୁ, କିନ୍ତୁ ତାକୁ ଧ୍ୱଂସ କରିବା ପ୍ରାୟ ଅସମ୍ଭବ। କାହିଁକି? ଯେପର୍ଯ୍ୟନ୍ତ ସେ ନିଜ ପିତା କାଶ୍ୟପଙ୍କ ଆଶୀର୍ବାଦ ଲାଭ କରୁଥିବେ ଏବଂ ମାତା ଦିତିଙ୍କର ସ୍ତନ୍ୟପାନ କରୁଥିବେ ସେ ପର୍ଯ୍ୟନ୍ତ ତାଙ୍କୁ ଦମନ କରିବା ଅସମ୍ଭବ। ବ୍ରହ୍ମଦେବ, ଆପଣ କାଶ୍ୟପ ଏବଂ ଦିତିଙ୍କୁ ଏ କାର୍ଯ୍ୟରୁ ବିରତ ହେବାକୁ ଅନୁରୋଧ କରନ୍ତୁ, ସେ ନିଶ୍ଚୟ ଆପଣଙ୍କ କଥା ରଖିବେ। କେହି ଚାହେଁନି ନିଜ ଅଗଣାରେ ଉଠିଥିବା ବିଷବୃକ୍ଷ ପରିବେଶକୁ ବିଷାକ୍ତ କରୁ। ମାତା ଦିତି ଆଉ କାଶ୍ୟପଙ୍କୁ ଅନୁରୋଧ କରିସାରିଲା ପରେ ମୁଁ ହିରଣାକ୍ଷକୁ ବଧ କରିବା ପାଇଁ ପାତାଳକୁ ଯିବି। ତାପରେ ମୋତେ ନେବାକୁ ପଡ଼ିଲା ବରାହ ଅବତାର।
ବରାହ। ଭୀଷଣ ଯୁଦ୍ଧ ପରେ ବରାହ ନିଜ ଦନ୍ତରେ ପୃଥିବୀକୁ ଧାରଣ କଲେ ଓ ଶେଷରେ ହିରଣାକ୍ଷର ଶିର ଛେଦନ କଲେ। କଣ ଖୋଜୁଛୁ ତୁ ଏଠି? ମୋ ମୃତ୍ୟୁକୁ। କୁଆଡ଼େ ଗଲୁ ରେ ବର? ଆଜି ମୁଁ ତୋ ଜୀବନ ନେଇ କେବେ ବି ଛାଡ଼ିବିନି। ହିରଣାକ୍ଷ, ଯଦି ନିଜକୁ ରକ୍ଷା କରିବାର ଅଛି ତ କରିନେ। ବରାବତାର ଭଗବାନ ନାରାୟଣଙ୍କର ଜୟ। ବରାବତାର ଭଗବାନ ନାରାୟଣଙ୍କର ଜୟ। ହିରଣାକ୍ଷର ମୃତ୍ୟୁ ପରେ ପୃଥିବୀ ରକ୍ଷା ପାଇଲା। ଏ ସମ୍ବାଦ ହିରଣ୍ୟକଶିପୁ ଶୁଣିଲା ମାତ୍ରେ କ୍ରୋଧରେ ଅନ୍ଧ ହୋଇଗଲା, ପ୍ରବଳ ବିଷ୍ଣୁ ବିଦ୍ୱେଷୀ ହୋଇ ଉଠିଲା। ଠିକ୍ ଏହି ସମୟରେ ତା ଔରସରୁ ଜନ୍ମ ନେଲା ପ୍ରହ୍ଲାଦ, ପ୍ରଚଣ୍ଡ ଭାବେ ବିଷ୍ଣୁ ଭକ୍ତ। ହିରଣ୍ୟକଶିପୁ ପୁତ୍ରର ଏ ସ୍ୱଭାବ ଦେଖି ଅସନ୍ତୁଷ୍ଟ ହୋଇ ଉଠୁଥିଲା। ବିଷ୍ଣୁ ଭକ୍ତିରୁ ତାକୁ ଦୂରେଇ ଆଣିବା ପାଇଁ ବହୁତ ଚେଷ୍ଟା କଲା, ପାରିଲାନି। ତାର କ୍ରୋଧ ଏପରି ଚରମ ସୀମାରେ ପହଞ୍ଚିଗଲା ଯେ ସେ ପୁତ୍ରକୁ ବିନାଶ କରିବାକୁ ଚେଷ୍ଟା କଲା। ମତହସ୍ତି ପାଦ ତଳେ ତାକୁ ଦଳିଦେବା ପାଇଁ, ଅଗ୍ନିରେ ଦଗ୍ଧ କରି ମାରିଦେବା ପାଇଁ ସେ ବ୍ୟବସ୍ଥା କଲା ସିନା, କିନ୍ତୁ ମୁଁ ସେଇ ବିଷ୍ଣୁଭକ୍ତ ବାଳକ ପ୍ରହ୍ଲାଦକୁ ସବୁ ବିପଦରୁ ରକ୍ଷା କଲି। ଶେଷରେ ଦିନେ ଅତ୍ୟନ୍ତ କ୍ରୋଧରେ ଜର୍ଜରିତ ହୋଇ ହିରଣ୍ୟକଶିପୁ ପ୍ରହ୍ଲାଦକୁ ନିଜ ସଭାଗୃହକୁ ଡକେଇ ପଚାରିଲା, ପ୍ରହ୍ଲାଦ କାହାକୁ ତୁ ପ୍ରଣାମ କରୁଛୁ? କାହିଁ ତୋର ଭଗବାନ ପିତାଶ୍ରୀ? ଏବେ ମୁଁ ଏ ଖମ୍ବରେ ଶ୍ରୀହରି ବିଷ୍ଣୁଙ୍କୁ ଦର୍ଶନ କଲି। କଣ କହିଲୁ, ତୋ ଭଗବାନ ଏ ଖବର ଅଛି? ହଁ ପିତାଶ୍ରୀ, ଶ୍ରୀହରି ବିଷ୍ଣୁ ଜଳ, ସ୍ଥଳ, ଗଗନ, ପବନ, ବୃକ୍ଷଲତା ସବୁଠି ଅଛନ୍ତି। ଆପଣ ଏ ଖମ୍ବରେ ଦେଖିବାକୁ ଚାହିଁଲେ ତାଙ୍କୁ ନିଶ୍ଚୟ ଦେଖିପାରିବେ। କଣ? ଯଦି ତୋର ଭଗବାନ ଏ ଖମ୍ବ ଭିତରେ ଲୁଚି ରହିଛି, ମୁଁ ଏବେ ତାକୁ ଏକ୍ସେସ୍ କରିଦେବି। ଏବେ ମୁଁ ତତେ ଆଉ ତୋର ଭଗବାନ ଦୁଇଜଣଙ୍କୁ ଏଇଠି ଶେଷ କରିଦେବି। ଦେଖିବି ତୋର ଭଗବାନ ତତେ କେମିତି ବଞ୍ଚେଇବ। What?
ना से मानव ना से पशु এই তুচ্ছ প্রাণী হচ্ছে তাহলে তোর ভগবান। এ বহুরূপে এবে মতে এইটি বধ করবে। কশিপু স্বয়ং ব্রহ্মা তোতে যে বরদান দিয়ে তাকে স্মরণ কর, এবে সেই সময় আসিছি, তু অস্ত্রে ছিড়িবু না, জলরে বুড়িবু না, অগ্নিরে বি পড়িবু না, দিনরে মরিবু না, রাতিরে বি মরিবু না, আকাশ কি পৃথিবী, ঘর কি বাহার, কেউঠি তোর মৃত্যু হব না, রাক্ষস কি মানব, পশু কি পক্ষী, কেহি তোতে মারি পারিবে না। আরে মূর্খ, সে সবুর ঊর্ধ্বরে তোর মৃত্যু লেখা হয়েছি, তোতে মারিবা পাইঁ মু নরসিংহ অবতার নেইছি, নরসিংহ অবতার। বিশ্বাবসু, সবু দানব যে বিবেকহীন, নিষ্ঠুর এবং প্রতিক্রিয়াশীল একথা নুহে, অনেক দৈত্য অছন্তি যেউমানে দান ধর্ম জ্ঞান এবং বৈরাগ্যের দেবতামানঙ্কঠারু মধ্য অধিক, কিন্তু সবুথিরে গোটে সীমা থাকে, সে সীমা অতিক্রম করে গেলে সৃষ্টির নিয়ম বিপর্যস্ত হুয়ে। সেইপরি জনে দানব, তাঙ্ক নাম হেলা বলি, সে জনে ধর্মাত্মা ছিলেন, দানী হিসাবে স্বর্গ মর্ত্য পাতাল সবুয়াড়ে তাঙ্ক না ব্যাপি যাইছিল, এহাদ্বারা তাঙ্ক মনরে অহংকার জাত হেলা, এণু বামন অবতাররে তাঙ্কর সেই অহংকারকু ভাঙ্গি দিয়া গলা। বিষ্ণু নক্ষত্র দেবী গঙ্গা আবির্ভাব, এবে তো তাঁর অবতরণ সময় হয়ে, মতো কিছু করিবাকে পড়ে। Thank you.
ମାତ୍ର ତିନିପାଦ ଭୂମି ସେ ବାମନଙ୍କୁ ଦାନ ଦେଇପାରିଲେ ନାହିଁ। ତେଣୁ ନିଜ ମସ୍ତକ ଦେଖାଇଦେଲେ। ବାମନ ତୃତୀୟ ପାଦରେ ତାଙ୍କୁ ଚାପି ଦେଇ ପାତାଳଗାମୀ କରାଇଦେଲେ। ବର୍ତ୍ତମାନ ସେ ପାତାଳର ରାଜା। ଶୁଣ ବିଶ୍ୱବସୁ, ସତ୍ୟ ପରେ ତ୍ରେତୟା ଆସେ। ସ୍ୱେଚ୍ଛାଚାରୀ କ୍ଷତ୍ରିୟମାନଙ୍କୁ ଦମନ କରିବା ପାଇଁ ମୋରି ଶରୀରରୁ ଜନ୍ମ ନିଅନ୍ତି ପର୍ଶୁରାମ। ସେ ଏକୋଇଶବାର ପୃଥିବୀ ପ୍ରଦକ୍ଷିଣ କରି କ୍ଷତ୍ରିୟମାନଙ୍କୁ ନିଧନ କରନ୍ତି। କିନ୍ତୁ ବଂଶି ରହିଯାଆନ୍ତି ଇକ୍ଷ୍ୱାକୁ ବଂଶର ରଘୁଙ୍କର ଦାୟାଦ ଦଶରଥ। ବହୁଦିନ ଅପୁତ୍ରିକ ରହିବା ପରେ ଋଷଶୃଙ୍ଗ ମୁନିଙ୍କ ଦ୍ୱାରା ପୁତ୍ରେଷ୍ଠି ଯଜ୍ଞ କରାଇ ଚାରି ସନ୍ତାନଙ୍କର ଜନକ ହୁଅନ୍ତି। ସେ ପ୍ରଥମ ସନ୍ତାନ ମୋ ଶରୀରରୁ ଜାତ ହୁଅନ୍ତି। ତାଙ୍କର ନାଁ ରାମ। ମର୍ଯ୍ୟାଦା ପୁରୁଷ ହିସାବରେ ସେ ସମସ୍ତଙ୍କର ପୂଜ୍ୟ ହୁଅନ୍ତି। ଗୋଟିଏ ଆଦର୍ଶ ସେ ଧରାବକ୍ଷରେ ରଖିଦେଇ ଯାଆନ୍ତି। ସେ ଆଦର୍ଶ ହେଉଛି ସତ୍ୟରକ୍ଷାର ଆଦର୍ଶ। ପିତୃସତ୍ୟ ପାଳନ ଲାଗି ଅଯୋଧ୍ୟାର ରାଜସିଂହାସନ ତ୍ୟାଗ କରି ସେ ଚଉଦ ବର୍ଷ ବନବାସ କରନ୍ତି। ଦିନେ ଅରଣ୍ୟ ମଧ୍ୟରେ ଏକ ସ୍ୱର୍ଣ୍ଣମୃଗ ଦେଖି ସୀତା ସେ ମୃଗଟିକୁ ଆଣିଦେବା ପାଇଁ ରାମଙ୍କୁ ଅନୁରୋଧ କରନ୍ତି। କ'ଣ ହେଲା ସୀତେ? ଦେଖିଲି ପ୍ରଭୁ, କି ସୁନ୍ଦର ହରିଣଟିଏ! ମୋତେ ଆଣିଦିଅନ୍ତୁ ନା। ଠିକ୍ ଅଛି ପ୍ରିୟେ। ଲକ୍ଷ୍ମଣ ଭ୍ରାତା, ଜାନକୀ ଏକୁଟିଆ କୁଟୀରରେ ଅଛନ୍ତି। ମୁଁ ନ ଫେରିବା ପର୍ଯ୍ୟନ୍ତ ତମେ ସ୍ଥାନ ଛାଡ଼ି ଯିବନି। ଯଥାଜ୍ଞା ଭ୍ରାତା। ଆସୁଛି ସୀତେ। ମୋର ଗୋଟିଏ ଅନୁରୋଧ, ଆମେ ଦୁଇ ଭ୍ରାତା ନ ଫେରିବା ପର୍ଯ୍ୟନ୍ତ ଆପଣ ଯେମିତି ତିନିଗାର ଡେଇଁ ଆରପଟକୁ ନ ଯାଆନ୍ତି। ଭିକ୍ଷ
ଭିକ୍ଷା ଗ୍ରହଣ କରନ୍ତୁ। ନିକଟକୁ ନ ଆସି ଭିକ୍ଷା ପ୍ରଦାନ କଲେ ତାହା ଗ୍ରହଣଯୋଗ୍ୟ ନୁହେଁ। କିନ୍ତୁ ଏଇ ତିନି ଗାରକୁ ଟପିବା ମୋ ପକ୍ଷେ ସମ୍ଭବ ନୁହେଁ। ତାହେଲେ ମୁଁ ଫେରି ଯାଉଛି ମାତେ। ରୁହନ୍ତୁ, ଆପଣ ଭିକ୍ଷା ଗ୍ରହଣ ନ କଲେ ମୋ ପାଇଁ ପାପ ହେବ। ରୁହନ୍ତୁ। ସୀତେ ସୀତେ ଲକ୍ଷ୍ମଣ, ମୋର ଅନୁମାନ ସତ୍ୟ, ସୀତେ କୁଟୀରରେ ନାହାନ୍ତି। ତେବେ ଭ୍ରାତା, ମୁଁ ଏପଟେ ଦେଖୁଛି। ଠିକ୍ ଅଛି। ସୀତେ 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 ଲକ୍ଷ୍ମଣ, ଭ୍ରାତା, ସୀତେ କୋଉଠି ନାହାନ୍ତି? ଆସ ଲକ୍ଷ୍ମଣ। ତା ମାନେ ମୋର ଅନୁମାନ ସତ୍ୟ ଲକ୍ଷ୍ମଣ, କିଛି ଗୋଟାଏ ଅଘଟଣ ଘଟିଛି। ଆସ ଲକ୍ଷ୍ମଣ। ଚାଲନ୍ତୁ ଭ୍ରାତା, ଆସ। ସୀତେ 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 ଆସ ଲକ୍ଷ୍ମଣ। ରାମ ଓ ଲକ୍ଷ୍ମଣ ସୀତାଙ୍କୁ ଖୋଜି ଖୋଜି ଯାଇ କିସ୍କିନ୍ଧା ଅରଣ୍ୟରେ ପ୍ରବେଶ କରନ୍ତି। ସେଠି ବାଳୀକୁ ହତ୍ୟା କରି ବାଳୀର ଭାଇ ସୁଗ୍ରୀବ ସହିତ ବନ୍ଧୁତା ସ୍ଥାପନ କରନ୍ତି। ଲଙ୍କାରେ ରାବଣକୁ ହତ୍ୟା କରି ସୀତାଙ୍କୁ ଉଦ୍ଧାର କରନ୍ତି। ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ, ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇଁ। ଭାବରେ ପ୍ରକଟ ଅଭାବେ ଉପତ, ତୁମେ ହିଁ ଆରମ୍ଭ ତୁମେ ହିଁ ସମାପ୍ତ। ଶ୍ରୀ ଜଗନ୍ନାଥ।